ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଗୁଜୁରାତି ଷ୍ଟାଇଲ୍ ଦାବେଲି ବନାଇବାକୁ ଯାଉଛି। ପ୍ରଥମେ କିଛି ଶୁଖା ମସଲା ନେବା: ଡାଲଚିନି, ଗୁଜୁରାତି, ରାଶି, ଜିରା, ଶୁଖା ଲଙ୍କା, ଗୋଲମରିଚ, ଲବଙ୍ଗ, ତେଜପତ୍ର ଆଉ କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଥିରେ ଲୁଣ। ଏସବୁକୁ କିଛି ସମୟ କଡ଼ାଇରେ ଭାଜି ନେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କିଛି ଚିନି, ବାଦାମ, ରସୁଣ, ପାଣି, ଭିଜା ଶୁଖିଲା ଲଙ୍କା ଆଉ କିଛି ଲୁଣ ସ୍ୱାଦ ଅନୁସାରେ, ତାକୁ ଭଲ କରି ଗ୍ରାଇଣ୍ଡିଙ୍ଗ କରି ଚଟଣି ବନେଇଦେବା। ଇଏ ବନିଗଲା ଦାବଲିର ଚଟଣି। ତାପରେ ଆମେ ବନେଇଥିବା ଶୁଖା ମସଲା ଗୁଣ୍ଡରେ କିଛି ବାଦାମ ତେଲ ମିଶାଇ ଦେବା, ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ବନାଇଥିବା ଚଟଣିରେ କିଛି ଲେମ୍ବୁ ରସ ପକାଇ ଦେବା। ତାପରେ ଦାବଲି ମସଲା ବନିବା ପାଇଁ କିଛି ସିଝା ଆଳୁକୁ ନେଇ ଭଲ ଭାବରେ ଚକଟି ଦେବା। ତାପରେ କଡ଼େଇରେ କିଛି ବଟର ନେବା ଏବଂ ସେଥିରେ ବନାଇଥିବା ଶୁଖା ମସଲା ପାଉଡ଼ରକୁ ପକାଇବା, ମିକ୍ସ କରିବା। ସେଥିରେ ଚକଟି ଥିବା ସିଝା ଆଳୁରେ ଚିନି ପକାଇ ମିକ୍ସ କରିବା। ରେଡ଼ି ହେଇଗଲା ଆମ ଦାବେଲି ମସଲା। ଏବେ ଆମ ଦାବେଲି ଷ୍ଟଫିଂ ପାଇଁ ଆବଶ୍ୟକ ଜିନିଷ: ଦାବେଲି ବ୍ରେଡ଼, ବନାଇଥିବା ଚଟଣି, ଆଳୁ ସିଝା ଚଟଣି, ବନାଇଥିବା ଆଳୁର ମସଲା, କିଛି ନଡ଼ିଆ କୋରା, କିଛି ଡାଳିମ୍ବ ମଞ୍ଜି, କିଛି କଟା ପିଆଜ, ଧନିଆ ପତ୍ର କଟା, ସେଓ ଓ ମସଲା ବାଦାମକୁ ନେଇ ବ୍ରେଡ଼ରେ ଷ୍ଟଫ୍ କରିବା। ତାପରେ ପ୍ୟାନରେ କିଛି ବଟର ନେବା, ବ୍ରେଡ଼ର ଦୁଇ ପାଖକୁ ସେକିଦେବା। ଏ ହେଇଗଲା ଆମର ଦାବେଲି ରେଡ଼ି। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଆପଣମାନେ ଯଦି ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କୁ ଆଉ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି। ଧନ୍ୟବାଦ।